ଆପଣ ଜାଣିଛନ୍ତି ଆଗରୁ ରବିବାର ବି ୱାର୍କିଂ ଡେ ଥିଲା। ରବିବାରକୁ ଛୁଟି ଦିନ ଭାବେ କେବେ ଘୋଷଣା କରାଗଲା ଓ କାହିଁକି ଘୋଷଣା କରାଗଲା ଏହା ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସପ୍ତାହର ଗୋଟିଏ ଦିନ ରବିବାରକୁ ଆମେ ଛୁଟି ଦିନ ଭାବେ କାଟିଥାଉ। ପୂର୍ବରୁ ରବିବାରକୁ ଛୁଟି ଦିନ ଭାବେ ଗ୍ରହଣ କରାଯାଉନଥିଲା। June 10, 1890 ରବିବାରକୁ ଛୁଟି ଦିନ ଭାବେ ଘୋଷଣା କରାଗଲା। ବ୍ରିଟିଶ ଶାସନ ସମୟରେ ମିଲ୍‌ରେ ମଜଦୁରୀ କରୁଥିବା ଲୋକଙ୍କୁ ସପ୍ତାହ 7 ଦିନ ଯାକ କାମ କରିବାକୁ ପଡ଼ୁଥିଲା। ସପ୍ତାହରେ ଗୋଟିଏ ଦିନ ଛୁଟି ପାଇଁ ୟୁନିୟନ ନେତା ନାରାୟଣ ମେଧାଜୀ ଲୋଖଣ୍ଡେ ପ୍ରସ୍ତାବ ଦେଇଥିଲେ, ଯାହାକୁ ପ୍ରଥମେ ଖାରଜ କରାଯାଇଥିଲା। ଏହାପରେ ଇଂରେଜ ସରକାରଙ୍କ ସହିତ 7 ବର୍ଷ ଲଢ଼େଇ ପରେ ରବିବାରକୁ ସମସ୍ତଙ୍କ ପାଇଁ ଛୁଟି ଭାବେ ଘୋଷଣା କଲେ ଇଂରେଜ ସରକାର। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବା ସହ ଲାଇକ୍ ଓ ଶେୟାର କରିବାକୁ ଭୁଲିବେ ନାହିଁ।